एवरीवन, आप सबको एक नया व्लॉग में स्वागत है। ଆଜି ମୁଁ ଜଙ୍ଗଲ ଭିତରେ ଥିବା ଏକ ଅଦ୍ଭୁତ ପୋଖରୀକୁ ଆସିଛି। ଆପଣମାନେ ଦେଖିପାରୁଥିବେ ସେ ପୋଖରୀର ଚିତ୍ର। ପୋଖରୀର ଚତୁଃପାର୍ଶ୍ୱକୁ ଘେରି ରହିଛି ଜଙ୍ଗଲ ଏବଂ ପୋଖରୀ ହିଡ଼ରେ ରହିଛି ଗଛ ଗୁଡ଼ିକ। ଆପଣମାନେ ଦେଖନ୍ତୁ, ସବୁ ଗଛ ସବୁ ପରିପୂର୍ଣ୍ଣ ହେଇକି ରହିଛି। ଏ ଗଛ ଗୁଡ଼ିକର ପତ୍ର ଖରାଦିନେ ଯେତେବେଳେ ଝଡ଼େ ବା ପଡ଼େ, ସେତେବେଳେ ପୋଖରୀ ଭିତରକୁ କିଛି ପତ୍ର ପଶିଯାଏ। ହେଲେ ପୋଖରୀ ଭିତରେ ସେ ପତ୍ର ଗୁଡ଼ିକ ଜମା ରହେ ନାହିଁ, ପୋଖରୀରୁ ଉପରକୁ ଉଠି ଆସେ। ତ ରହସ୍ୟ ହେଉଛି ସେଇଟା। ସେଇ ପାଇଁ ଏ ପୋଖରୀକୁ ଅଦ୍ଭୁତ ପୋଖରୀ ବୋଲି କହନ୍ତି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଭଲ ଭାବରେ ମୁଁ ଦେଖାଉଛି। ଭିତରେ ଦୀପ ଭଳିଆ ହେଇଛି, ଦେଖିବାକୁ ବହୁତ ଭଲ ଲାଗେ। ତ ଖରାଦିନ ହେଇ ଆସିଲା, ଏଇ ପହଞ୍ଚି ଆସୁଛି। ପତ୍ର ସବୁ ଗଛରୁ ପଡ଼ିବ ଏବଂ ଭିତରେ ପଡ଼ିବ। ପଡ଼ିଲେ ମଧ୍ୟ ସେ ଭିତରେ ରହୁନାହିଁ। କ'ଣ ପାଇଁ ଏମିତି ହେଉଛି, ଆପଣମାନେ କମେଣ୍ଟରେ ଜଣାଇବେ ଆପଣମାନେ ଯଦି ଜାଣିଛନ୍ତି, ନହେଲେ ବି ଚଳିବ।